ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ମେଣ୍ଢା ଲୋମରୁ କିପରି ପଶମ ପ୍ରସ୍ତୁତ କରାଯାଏ। ଗୋଟିଏ ଫଟୋ ସହିତ ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇଛି, ତା'ର ପ୍ରସେସ କେମିତିକା ହୁଏ ତା'ର ବର୍ଣ୍ଣନା କରାଯାଇଛି ଏବଂ ଚିତ୍ରଟି ଦର୍ଶା ଯାଇଛି। କିନ୍ତୁ ବର୍ତ୍ତମାନ ଏଠି ଆମେ ଜାଣିବା କିଭଳି ନଟ୍ ବନେଇବା। ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପଡ଼େ ଯେ ମେଣ୍ଢା ଲୋମରୁ କିଭଳି ଭାବରେ ପଶମ ତିଆରି କରି ସେଥିରୁ ବସ୍ତ୍ର ତିଆରି କରାଯାଏ, ତା'ର ସୋପାନ ଗୁଡ଼ିକ ବର୍ଣ୍ଣନା କର। ଏହା ଛଅଟି ସୋପାନରେ ଗତି କରିଥାଏ ବା ଛଅଟି ସୋପାନ ତା'ର ଥାଏ। ମେଣ୍ଢା ଠାରୁ ଲୋମ ସଂଗ୍ରହ କରାଯାଇ ବିଭିନ୍ନ ଉପାୟରେ ସେଥିରୁ ସୂତା ତିଆରି କରାଯାଏ ଓ ତା'ର ବସ୍ତ୍ର ତାପରେ ବସ୍ତ୍ର ପ୍ରସ୍ତୁତ ହୁଏ। ପ୍ରଥମ ସୋପାନ ହେଲା ମେଣ୍ଢାର ଅଧିଚର୍ମ ସହ ବର୍ଦ୍ଧିତ ଲୋମକୁ କଟାଯାଏ। ପ୍ରଥମ ସୋପାନ ହେଲା ମେଣ୍ଢାର ଦେହରୁ ଯେଉଁ ତା'ର ଲୋମଟିକୁ କାଟିବା। ଏହା ସାଧାରଣତଃ ଗରମ ଦିନରେ କଟାଯାଏ। ପ୍ରଶ୍ନ ଆସେ, ମେଣ୍ଢାର ଲୋମ କାହିଁକି ଗରମ ଦିନରେ କଟାଯାଏ? କାରଣ ଗରମ ଦିନରେ କାଟିଦେଲେ ଶୀତ ଦିନ ଆସିଲା ବେଳକୁ ମେଣ୍ଢାର ଦେହରେ ଲୋମ ବଢ଼ିଯାଇଥାଏ, ତେଣୁ ତାକୁ ଆଉ ବଞ୍ଚିବା ପାଇଁ ଅସୁବିଧା ହୁଏ ନାହିଁ। ଶୀତ ଦିନ ବେଳକୁ ଲୋମ ବଢ଼ିଯିବାରୁ ମେଣ୍ଢାର କିଛି ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନ ଆସିଲା, କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ସଫା କରାଯାଏ। ବହିରେ ମଧ୍ୟ ସେ ଚିତ୍ରଟି ରହିଛି ଯେ ଏହାଦ୍ୱାରା ସେଥିରେ ଥିବା ଚର୍ମ ଆଉ ଲୋମରେ ଥିବା ଧୂଳି ମଳି ତେଲିଆ ପଦାର୍ଥ ବାହାରିଯାଏ। ବହିରେ ଗୋଟେ ସର୍ଟ କ୍ୱେଶ୍ଚେନ୍ ମଧ୍ୟ ଅଛି, ଧୂଳି ମଳି ଆଉ ଡ୍ୟାସ୍ ବାହାରିଯାଏ, ତେଲିଆ ପଦାର୍ଥ ବାହାରିଯାଏ। କିନ୍ତୁ ଏବେ ଏହା ମେସିନ୍ ସାହାଯ୍ୟରେ କରାଯାଉଛି। ତୃତୀୟ ସୋପାନ ହେଲା ପରିଷ୍କାର କରିବା ପରେ କାରଖାନାରେ ଲୋମକୁ ଶୁକେଇ ମାନେ ତାକୁ ସଜେଇକି ରଖାଯାଏ, ଶୁଖାଯାଏ, ତାପରେ ତାକୁ ଭିନ୍ନ ଭିନ୍ନ ଲୋମକୁ ଅଲଗା କରି ସଜେଇକି ରଖାଯାଏ। ଚତୁର୍ଥ ସୋପାନ ହେଲା ସମସ୍ତ ଲୋମରୁ ଅତି ଛୋଟ ଲୋମଗୁଡ଼ିକୁ ପୃଥକ କରାଯାଏ। ଛୋଟ ଲୋମକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ରଖାଯାଏ। ବେଳେବେଳେ ପ୍ରଶ୍ନ ଆସେ, ସ୍ୱେଟରରେ ମଧ୍ୟ କାହିଁକି ଛୋଟ ଲୋମ ରହିଯାଇଥାଏ? ନା, ଏଇ ଯେଉଁତେବେଳେ ଛୋଟ ଲୋମ ଆଉ ବଡ଼ ଲୋମକୁ ଅଲଗା କରାଯାଏ, ବଡ଼ ଲୋମ ସହିତ ଏଇ ଛୋଟ ଲୋମଗୁଡ଼ିକ ରହିଯାଏ। କାରଣ ବଡ଼ ଲୋମକୁ ନେଇ ସୂତା ତିଆରି କଲାପରେ ସ୍ୱେଟର ବୁଣାଯାଏ, ତେଣୁ ସ୍ୱେଟରର ସେଥିପାଇଁ ବେଳେବେଳେ ଛୋଟ ଲୋମ ଦେଖାଯାଏ। ତାପରେ ସୋପାନ ହେଲା ପଞ୍ଚମ ସୋପାନ, ଯାହାକି ମେଣ୍ଢାର ଯେଉଁ ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ହେଉଛି ଧଳା, କଳା ଆଉ ବାଦାମୀ। କିନ୍ତୁ ଆମକୁ ବଜାରରେ ବିଭିନ୍ନ ରଙ୍ଗର ତନ୍ତୁର ତିଆରି ପୋଷାକ ଗୁଡ଼ିକ ମିଳିଥାଏ, ତେଣୁ ସେଥିରେ ଏଇ ଧଳା, କଳା, ବାଦାମୀ ବ୍ୟତୀତ ଅନ୍ୟାନ୍ୟ ରଙ୍ଗ ମଧ୍ୟ ଦିଆଯାଏ। ସେଇ ରଙ୍ଗ ଦେଲା ପରେ ସେଗୁଡ଼ିକୁ ପୁଣି ଥରେ ଶୁଖେଇକି ରଖାଯାଏ। ତାପରେ ଶେଷ ସୋପାନ, ସେଇ ରଙ୍ଗ ଦେଲା ପରେ ତନ୍ତୁଗୁଡ଼ିକୁ ଗୁଡ଼ାଇ ସଳଖ କରି ତାକୁ ସୂତା କଟାଯାଏ। ସେଇ ସୂତାଗୁଡ଼ିକୁ ସଜେଇକି ରଖିଲା ପରେ ତାପରେ ଲମ୍ବା ତନ୍ତୁକୁ ବ୍ୟବହାର କରି ସ୍ୱେଟର ବୁଣାଯାଏ, ଆଉ ଛୋଟ ତନ୍ତୁଗୁଡ଼ିକୁ ଲୁଗା ବୁଣାରେ ବ୍ୟବହାର କରାଯାଏ। ଲମ୍ବା ତନ୍ତୁକୁ ମନେ ରଖିବ ସ୍ୱେଟର ବୁଣାରେ, ଆଉ ଛୋଟ ତନ୍ତୁଗୁଡ଼ିକୁ ଲୁଗା ବୁଣାରେ ବ୍ୟବହାର କରାଯାଏ। ଏଇଠାରେ ଆଉ ଗୋଟିଏ ପାଠ ମଧ୍ୟ ରହିଛି ଯେ ଯେଉଁମାନେ ପଶମ ଶିଳ୍ପରେ କାମ କରନ୍ତି ସେମାନଙ୍କୁ ଏକ ରୋଗ ହୋଇଥାଏ, ଏହାକୁ ଆମେ ବୃତ୍ତିଗତ ସଙ୍କଟ ବୋଲି ଆମେ କହିଥାଉ। ଆମ ଦେଶରେ ବହୁ ଲୋକ ପଶମ ଶିଳ୍ପରେ କାମ କରନ୍ତି, କାରଣ ପଶମ ଶିଳ୍ପରେ କାମ କରିକି ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି, କାରଣ ପଶମ ଉତ୍ପାଦନରେ ଆମ ଭାରତ ତୃତୀୟ। ତେଣୁ ତାପରେ ଆସିଲା ପଶମ ତନ୍ତୁକୁ ଯେତେବେଳେ ସଫା କରାଯାଏ, ସଜାଇ ରଖାଯାଏ, ଶୁଖାଇବା ସମୟରେ ଏଥିରେ କାର୍ଯ୍ୟରତ କର୍ମଚାରୀମାନେ ଏକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ତା'ର ନାମ ହେଉଛି ଆନ୍ଥ୍ରାକ୍ସ ରୋଗ। କ'ଣ ଛୁଆ ନା, ଆନ୍ଥ୍ରାକ୍ସ ରୋଗର ବୀଜାଣୁ ଦ୍ୱାରା ସେମାନେ ଆକ୍ରାନ୍ତ ହୋଇଥାନ୍ତି। ଏହା ଆନ୍ଥାକସ୍ ବାସିଲସ୍ ନାମକ ଏକ ବୀଜାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଏହା ଏକ ଭୀଷଣ ରକ୍ତଜନିତ ରୋଗ। ଏହି ବୀଜାଣୁ ଆନ୍ଥାକସ୍ ବାସିଲସ୍ ଗୁରୁତର ରକ୍ତଜନିତ ରୋଗର କାରଣ ଅଟେ। ଏହି ରୋଗ ମୁଖ୍ୟତଃ ପଶୁମାନଙ୍କୁ ହୁଏ, କିନ୍ତୁ ସେମାନଙ୍କଠାରୁ ମଣିଷମାନଙ୍କୁ ମଧ୍ୟ ବ୍ୟାପିଥାଏ, ଯେଉଁମାନେ ଆମର କାମ କରିଥାନ୍ତି ପଶମ ଶିଳ୍ପରେ, ତେଣୁ ସେମାନଙ୍କୁ ମଧ୍ୟ ବହୁତ ସୁରକ୍ଷିତ ଭାବରେ କାମ କରିବା ପାଇଁ କୁହାଯାଇଥାଏ। ତ ଏଇଭଳି ଭାବରେ ଏଇଠି ଆମେ ଜାଣିଲେ, ପରବର୍ତ୍ତୀ ସମୟରେ ଆମେ ରେଶମ ଚାଷ, ରେଶମ କୀଟ ପାଳନ ବିଷୟରେ ଜାଣିବା। ଥ୍ୟାଙ୍କ ୟୁ।